ହଉ ନମସ୍କାର ପ୍ରିୟ ଦର୍ଶନ ଦେଖନ୍ତୁ ବର୍ତ୍ତମାନ ସମୟରେ ଆମେ ଅଛୁ ଗଞ୍ଜାମର ପୁତି ଗୋପାଳପୁର ଯେହେତୁ ଆଜି ସୋମବାର ରହିଛି ସୋମବାରରେ ଯେଉଁ ଶିବଙ୍କର ରହିଛି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ ବୋଲି କୁହାଯାଏ କିନ୍ତୁ ଆପଣ ଜାଣନ୍ତି ଯେ ଗଞ୍ଜାମ ହେଉଛି ଗୋଟେ ଗଞ୍ଜାମର ଲୋକ ହେଉଛନ୍ତି ଗୋଟେ ଆଧ୍ୟାତ୍ମିକ ଚେତନାର ଲୋକ ଭଗବାନ ବିଶ୍ୱାସୀ ଲୋକ ତେଣୁ ସକାଳ ରହିଛି ଗଞ୍ଜାମବାସୀଙ୍କର ସକାଳେ ଗୋଟେ ଭଗବାନଙ୍କ ସହିତ ଆରମ୍ଭ ହୋଇଥାଏ ସନ୍ଧ୍ୟା ମଧ୍ୟ ଭଗବାନଙ୍କ ଚେତନାରେ ଶେଷ ହୋଇଥାଏ ଆମେ ଯେହେତୁ ବିଶ୍ୱେଶ୍ୱର ମନ୍ଦିର ରହିଛୁ ଯେହେତୁ ଭଗବାନଙ୍କର ପ୍ରଥମେ ଦର୍ଶନ କରିବା ଯେଉଁ ଶିବ ମହାପ୍ରଭୁ ରହିଛନ୍ତି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମଧ୍ୟ ମଙ୍ଗଳ ଆଳତୀ ହୋଇଥିଲା ପରବର୍ତ୍ତୀ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି କାହିଁକି ନା ଇଏ ହେଉଛି ପୁତି ଗୋପାଳପୁର କାଳକ୍ରମେ ଦେଖନ୍ତୁ ଆପଣ ଯେତେବେଳେ ଇଏ ଯେଉଁ ଅଞ୍ଚଳ ରହିଛୁ ଆମେ ଯେଉଁଠି ରହିଛୁ ଏ ଅଞ୍ଚଳ ଦିନେ ଆନ୍ଧ୍ର ଅଧୀନରେ ଥିଲା ଆନ୍ଧ୍ରର ଯେହେତୁ ଇଏ ଦେଖିବେ ଏ ପାଖାପାଖି ଏ ଯେଉଁ ଅଞ୍ଚଳ ଅଛି ଅଞ୍ଚଳରେ ପାଖାପାଖି ତେଲୁଗୁ ସମ୍ପ୍ରଦାୟର ଲୋକ ରୁହନ୍ତି ତେଣୁ ଏଠାକାରେ ବିଭିନ୍ନ ପ୍ରକାର ମନ୍ଦିର ଅଛି ତ ଏଠି ମଧ୍ୟ ଶିବଙ୍କ ପୂଜା କାହିଁକି ବିଭିନ୍ନ ଆମ ଗଞ୍ଜାମରେ ଦେଖିବ ଯେହେତୁ ଅନେକ ଦେବାଳୟ ରହିଛି କିନ୍ତୁ ଏଠାକାର ଗୋଟେ ବିଶେଷତ୍ୱ ଯେ ରହିଛି ଏଇ ଯେଉଁ ଭଗବାନଙ୍କ ମନ୍ଦିରରେ ପ୍ରତ୍ୟେକ ସୋମବାର ଆପଣ ଦେଖିବେ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଥାଏ ଯେହେତୁ ସକାଳ ପହରଠାରୁ ଯେତେବେଳେ ଦ୍ୱାର ପିଟା ନୀତି ଆରମ୍ଭ ହୋଇଛି ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତି ମଧ୍ୟ ସରିଛି ଏବେ କିନ୍ତୁ ଠାକୁରଙ୍କର ଯେଉଁ ରୀତିନୀତି ଅନୁସାରେ ଅଛି ଯେଉଁ ପୂଜାବିଧି ରହିଛି ସେ ପୂଜାବିଧି ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଯେହେତୁ କାର୍ତ୍ତିକ ମାସ ସମୟରେ ଏଠି ମଧ୍ୟ ଗହଳି ଲାଗୁ ରହୁଥିଲା କିନ୍ତୁ ସେ କାର୍ତ୍ତିକ ମାସ ଯେଉଁ ଗହଳି ଲାଗୁଥିଲା ବର୍ତ୍ତମାନ ସମୟରେ ଏତେଟା ଭିଡ଼ ମଧ୍ୟ ପରିଲକ୍ଷିତ ହେଉନି କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ମନ୍ଦିର ସମ୍ବାଦ ରହିଛି ଭକ୍ତମାନେ ଆସୁଛନ୍ତି ଆଉ ଭଗବାନଙ୍କ ପାଖରେ ନିଜକୁ ଲୀନ କରୁଛନ୍ତି ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଇଏ ଯେଉଁ ମନ୍ଦିର ଆମେ ଯେହେତୁ ଗୋଟେ ପ୍ରୟାସ ଆରମ୍ଭ କରିଛେ ଅର୍ଗସ ନ୍ୟୁଜ୍ ପାଖରୁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ କରିଛେ ଯେ ସକାଳୁ ଯେହେତୁ ମଙ୍ଗଳ ଆଳତି କାର୍ଯ୍ୟକ୍ରମରେ ଦର୍ଶକମାନଙ୍କୁ ଘରେ ରହି ମଧ୍ୟ ଭକ୍ତ ବିଭିନ୍ନ ପ୍ରାନ୍ତରୁ ଆମେ ଭଗବାନଙ୍କର ଦର୍ଶନ କରିପାରିବା ମଙ୍ଗଳ ଆଳତି ଦର୍ଶନ କରିପାରିବା ମଙ୍ଗଳ ଆଳତିର ଦର୍ଶନ କରିପାରିବା ତ ଇଏ ବର୍ତ୍ତମାନ ସମୟରେ ଇଏ ଦେଖିପାରୁଛନ୍ତି ବିଶ୍ୱେଶ୍ୱର ମନ୍ଦିରର ଯେଉଁ ରହିଛନ୍ତି ବର୍ତ୍ତମାନ ସମୟରେ ପୂଜାବିଧି ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ଯେଉଁ ମଙ୍ଗଳ ଆଳତି ସେ ଦ୍ୱାର ପିଟି ନୀତି ଆରମ୍ଭ ହୋଇଥିଲା ପ୍ରଥମେ ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତି ହୋଇଥିଲା ତାପରେ ବେଢ଼ା ଆଳତି ହେବ ପୁଣି ଥରେ ମନ୍ଦିରର କିନ୍ତୁ ଏଠାକାର ବିଶେଷତ୍ୱ ହେଉଛି ଯେ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଗୋଟେ ପାରାୟଣ ଆରମ୍ଭ ହେବ ଯେଉଁଠିକି ପ୍ରତ୍ୟେକ ବର୍ଷ ଶିବ ପୁରାଣ କଥା କୁହନ୍ତୁ ଶୈବପୁରାଣ କଥା କୁହନ୍ତୁ ବା ବିଭିନ୍ନ ପୁରାଣ ଭାଗବତ କଥା କୁହନ୍ତୁ ଏଠି ବାହାରେ ସମୂହ ଭାବରେ ପାଠ କରାଯାଇଥାଏ ଇଏ ଗୋଟେ ଦିନ ନୁହେଁ ପ୍ରତ୍ୟେକ ଦିନ ଏଭଳି ଭାବେ ପାଠ କରିଥାଏ ଏ ମନ୍ଦିରର ବିଶେଷତ୍ୱ ହେଉଛି ଏହା ତେଣୁ ଇଏ କିଛି ସମୟ ପୂର୍ବରୁ ଯେହେତୁ ଆରମ୍ଭ ହେବ ଇଏ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେଉଁ ଶିବ ରହିଛନ୍ତି ଭଗବାନ ମହାଦେବଙ୍କର ବର୍ତ୍ତମାନ ସମୟରେ ପୂଜାବିଧି ଚାଲିଛି ବେଲପତ୍ର ଚଢ଼ାଯାଉଛି ବିଭିନ୍ନ ପ୍ରକାର ଯେଉଁ ଭକ୍ତମାନେ ଆସୁଛନ୍ତି ଏ ଅଞ୍ଚଳର ତାଙ୍କ ପୂଜାବିଧି ଆରମ୍ଭ ହେଉଛି କିଛି ସମୟ ପୂର୍ବରୁ ମଙ୍ଗଳ ଆଳତି ସରିଥିଲା ତ ମୋଟାମୋଟି ଭାବେ କହିବାକୁ ଗଲେ ଇଏ କାର୍ତ୍ତିକ ମାସରେ ଯେହେତୁ ଲୋକଙ୍କର ଏଠି ଗହଳି ରହୁଥିଲା କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କାର୍ତ୍ତିକ ମାସ ସରିଛି ଶୀତ ଦିନ ରହିଛି ତଥାପି ଲୋକଙ୍କର ବର୍ତ୍ତମାନ ମଧ୍ୟରେ ମଧ୍ୟ ଭଗବାନଙ୍କ ଭିତରେ ଯେଉଁ ଆଶା ଯେଉଁ ରହିଛି ଭକ୍ତି ରହିଛି ସେ ଭକ୍ତିରେ ମଧ୍ୟ ଶୀତର ପ୍ରକୋପ ତାଙ୍କୁ ମଧ୍ୟ ସହ୍ୟ କରୁଛନ୍ତି ପୁଣି ଥରେ ବର୍ତ୍ତମାନ ସମୟରେ ଲୋକ ଆସୁଛନ୍ତି ଆଉ ଭଗବାନଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆମ ସହିତ ଜଣେ ଅଛନ୍ତି ଆଜ୍ଞା ଗୋଟେ ପଟେ ଶୀତ ଭିତରେ ଆପଣ ଆସୁଛନ୍ତି ଯେହେତୁ ଗଞ୍ଜାମର ଲୋକ ହେଉଛନ୍ତି ଭଗବାନ ବିଶ୍ୱାସୀ ଆଧ୍ୟାତ୍ମିକ ଚେତନାର ଲୋକ କେମିତି ଭାଗ ଅଛି ଅଛି ତ ଭକ୍ତି ବୋଲି ଆସୁଛନ୍ତି ନା ଭଗବାନଙ୍କୁ ମାନୁଛନ୍ତି ମନ୍ଦିରର କ'ଣ ବିଶେଷତ୍ୱ ଆଜ୍ଞା ରହିଛି ଦେଖନ୍ତୁ ଏ ଯେଉଁ ବିଶ୍ୱେଶ୍ୱର ମନ୍ଦିର ପାଖାପାଖି ଅଞ୍ଚଳ ତେଲୁଗୁ ସମ୍ପ୍ରଦାୟର ଲୋକ ବି ରହନ୍ତି କେମିତି ବିଶେଷତ୍ୱ ଏଇଟା ତ ସ୍ଥାପିତ ହୋଇଛନ୍ତି ଲିଙ୍ଗ ସ୍ଥାପନା କରିଛନ୍ତି ଏବେ ହେଇକି ଗୋଟେ 25 ବର୍ଷ ହେବ ଏବେ ତାର ପୁରା ତ ଛତ୍ରପୁର ଟାଉନ୍ ଥିବେ ମୁଖ୍ୟ ବୁଝିଲେ ନା ଏଠି ପ୍ରତିବର୍ଷ ହଁ ଶିବରାତ୍ର ହେଉଛି ବାକି ତାଙ୍କର ବାର୍ଷିକ ଉତ୍ସବ ହେଉଛି ଆଉ ପ୍ରତିଦିନ ରାମଚରିତ ମାନସ ଚାଲିଛି ସକାଳେ ଗୋଟେ ବିଶେଷତ୍ୱ ଆମେ ଶୁଣୁଥିଲୁ ଯେ ଏଠି ସମୂହ ଭାବରେ ରାମଚରିତ ମାନସ କୁହନ୍ତୁ ଭାଗବତ କଥା କୁହନ୍ତି ଏ ପୁରାଣ ମଧ୍ୟ ପଢ଼ାଯାଏ ଇଏ କେତେବେଳେ ଆରମ୍ଭ ହେବ ଏବେ ଆରମ୍ଭ 5:30ରୁ 5:30ରୁ 6:30 ମଙ୍ଗଳ ଆଳତି ସରିଲା ପରେ ରାମଚରିତ ମାନସ ଆରମ୍ଭ ହେବ ଆଉ ଆଳତି ମୁଖ୍ୟ ଆଳତି ହେଲା ପର୍ଯ୍ୟନ୍ତ ଚାଲିବ 5:30-6:30 ଚାଲିବ ରାମଚରିତ ମାନସ 6:30 ଆମେ ମଧ୍ୟ ଅନେକ ମନ୍ଦିର ମଧ୍ୟ ଦେଖିଛୁ ଲୋକମାନେ ମଧ୍ୟ ହରେନାମ କୃଷ୍ଣ ଜପୁଛନ୍ତି ବର୍ଷ ବର୍ଷ ଧରି ଅଖଣ୍ଡ ରାମଚରିତ ମଧ୍ୟ କରୁଛନ୍ତି ଇଏ ଯେଉଁ ରାମଚରିତ ମାନସ କଥା କୁହନ୍ତୁ ପୌରାଣିକ କଥା ଇଏ କେଉଁ ଉଦ୍ଦେଶ୍ୟରେ କରାହେଉଛି ପ୍ରକୃତରେ ଜଗତସିଂହ ଏଇଟା ମଣିଷର ତାଙ୍କର ଆଧ୍ୟାତ୍ମିକ ପ୍ରତି ଇଣ୍ଟରେଷ୍ଟ ଆସିବାରୁ ସେମାନେ କରୁଛନ୍ତି ବୁଝିଲେ ନା ଆଉ କିଛି ଉଦ୍ଦେଶ୍ୟ ନାହିଁ ଏଇଟା ଯିଏ ଆସିଲା ତା'ର ଲାଭ ପ୍ରତିକ୍ରିୟା ଶୁଣୁଥିଲେ ଯେହେତୁ ଏଠା ମୁଁ ଯେଉଁଭଳି ଭାବେ କହୁଥିଲି କି ଏଠାର ବିଶ୍ୱାସ ତ
ଏଠାକାର ବିଶ୍ୱସ୍ତ ରହିଛି ଯେଉଁ ଏଠାରେ ରାମଚରିତ ମାନସ କଥା କୁହନ୍ତୁ କିମ୍ବା ଭାଗବତ କଥା କୁହନ୍ତୁ ଇଏ ପ୍ରଥମ ସମୟରେ ବର୍ତ୍ତମାନ ସମୟରେ ଏଠି ସମୂହ ଭାବେ ପାଳନ କରୁଛେ ଏକାଠି ଭାବରେ ବସିବେ ଆଉ କିଛି ସମୟ ପରେ ଯେଉଁଭଳିଆ କହୁଥିଲେ 5:30ରୁ 6:30 ଅଧେ ପର୍ଯ୍ୟନ୍ତ ଏଠି ମଧ୍ୟ ପାରାୟଣ ପଢ଼ାଯିବ ଯେଉଁ ଭାଗବତ କଥା କୁହନ୍ତୁ ରାମଚରିତ ମାନସ କଥା କୁହନ୍ତୁ ଏ ପାଠ ସମୂହ ଭାବରେ କରିବେ ଯେହେତୁ ଇଏ କହୁଥିଲେ କି 2 ବର୍ଷ ମଧ୍ୟରେ ପୂର୍ବର ତ ମନ୍ଦିର ଥିଲା କିନ୍ତୁ 2 ବର୍ଷ ଭିତରେ ମନ୍ଦିର ମଧ୍ୟ ନୂଆତନ ଭାବେ ପ୍ରତିଷ୍ଠା ହୋଇଛି ତେଣୁ ଇଏ ଯେଉଁ ଲୋକଙ୍କର ରହିଛି ଆସ୍ଥା ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି ବର୍ତ୍ତମାନ ସମୟରେ ଯେହେତୁ କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀ ହୋଇଛି କାର୍ତ୍ତିକ ମାସ ଥିଲା ଲୋକଙ୍କର ମଧ୍ୟ ଗହଳି ଲାଗି ରହୁଥିଲା କିନ୍ତୁ ଗହଳିଟା ଟି ସେତେ ସେତେ ପରିଲକ୍ଷିତ ହେଉନି କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀ ପୂର୍ବରୁ ମଧ୍ୟ ଲୋକଙ୍କର ଗହଳି ରହିଥିଲା କିଛି କମିଛି ତେଣୁ ପୂର୍ବ ଭଳି ଯେଉଁଭଳିଆ ବେଲପତ୍ର ଚଢ଼ୁଛି ଆପଣ ଦେଖିପାରୁଛନ୍ତି ଶିବଲିଙ୍ଗରେ ବେଲପତ୍ର ଚଢ଼ୁଛି ବର୍ତ୍ତମାନ ସମୟରେ ପଇଡ଼ ମଧ୍ୟ ପଡ଼ୁଛି ଏ ଯେଉଁ ପୂଜା ବିଧି ରହିଛି ଆପଣ କିଛି ସମୟ ପୂର୍ବରୁ ମଧ୍ୟ ବେଢ଼ା ଆଳତୀ ହେବ ମନ୍ଦିରର ଯେଉଁ ସଂକୀର୍ତ୍ତନ ହେବ ପରିକ୍ରମା ବେଢ଼ା ପରିକ୍ରମା ମଧ୍ୟ ହେବାର କାର୍ଯ୍ୟକ୍ରମ ହୋଇଛି ଆମେ ପୂର୍ବରୁ ମଧ୍ୟ ଯାହା ପୁରୋହିତଙ୍କ ରହୁଛୁ ଯେହେତୁ ପୂଜା ବିଧି ଚାଲିଛି ତେଣୁ ଇଏ ଦୃଶ୍ୟ ଦେଖୁଛନ୍ତି ସକାଳ ଯେହେତୁ ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ରହିଛି ତେଣୁ ଆମେ ପୂଜା ବିଧି ଯାହା ରହିଛି ସେ ଦର୍ଶକ ବାନ୍ଧକୁ ମଧ୍ୟ ଅର୍ଗସ୍ ଟିଭି ମାଧ୍ୟମରେ ଦେଖାଉଛେ ଯେ ଏଇ ହେଉଛି ବିଶେଶ୍ୱର ମନ୍ଦିର ଯେଉଁ ପୁତି ଗୋପାଳପୁର ରହିଛି ପୁତି ଗୋପାଳପୁର ଅଞ୍ଚଳରେ ବିଶେଶ୍ୱର ମନ୍ଦିର ଯେଉଁଭଳିଆ କହୁଥିଲେ ଶିବରାତ୍ରି କଥା କୁହନ୍ତୁ କିମ୍ବା ଇଏ ଯେଉଁ ବାର୍ଷିକ ଉତ୍ସବ କଥା କୁହନ୍ତୁ ଦେଖୁଛନ୍ତି ଯେଉଁଭଳି ଭାବେ ପାରାୟଣ ଦିଆଯାଉଛି ବର୍ତ୍ତମାନ ସମୟରେ କିଛି ସମୟ ମଧ୍ୟରେ ପଢ଼ା ହେବ ମଧ୍ୟ ଇଏ ଯେଉଁ ରାମଚରିତ ମାନସ କଥା କୁହାଯାଉଛି ଇଏ ପଢ଼ା ହେବ ଯେହେତୁ ଜଗତ କଲ୍ୟାଣ ଲୋକଙ୍କର ଗୋଟେ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଭଗବାନ ପ୍ରତି ବିଶ୍ୱାସ ସୃଷ୍ଟି କରିବା ପାଇଁ ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତିର ସହିତ ମାଉସୀ ମଧ୍ୟ ଆସୁଛନ୍ତି ସକାଳୁ ଯେଉଁ ଶିବଙ୍କୁ ପ୍ରାର୍ଥନା କରୁଛି ମାଉସୀ ପ୍ରତ୍ୟେକ ଦିନ ଆସୁଛନ୍ତି ପ୍ରତ୍ୟେକ ଦିନ ଆସୁଛ ଦେଖନ୍ତୁ କ'ଣ ଭଗବାନଙ୍କ ପ୍ରତି କ'ଣ ଆସ୍ଥା ଅଛି ଯେହେତୁ ପ୍ରତ୍ୟେକ ଦିନ ଆପଣ ଆସୁଛନ୍ତି ଶୀତ ଆପଣ ବି ମଧ୍ୟ ଶୀତ ଅଟକେଇ ଦେଇନି ପାଦକୁ ଶିବଙ୍କୁ ଦର୍ଶନ କରି ଆସୁଛନ୍ତି ଶିବଙ୍କୁ ଦର୍ଶନ କରିବା ସବୁବେଳେ ଆସୁ ଆଉ ଆମକୁ ଶୀତ ଅଟକେଇ ଦେଇନି ପ୍ରତ୍ୟେକ ଦିନ ଆସୁଛନ୍ତି ଭଗବାନ ପାଖକୁ ଆସୁଛୁ କ'ଣ ଆଶା ଦେଉଛନ୍ତି ଦିଅନ୍ତୁ ବୋଲି ଆଶା ଦେଖିକିରି ଆସୁଛୁ ଆଉ ଦେବେ ବୋଲି କିଛି ଆସୁନୁ ଭଗବାନ ପାଖକୁ ମୁଣ୍ଡିଆ ମାରିବାକୁ ଆସୁଛୁ ଗଲା ଆଉ କାର୍ତ୍ତିକ ମାସ ଜାଗା ଆମର ହବିଷ ଆମେ ଆସୁନୁ ଆସୁ ମାଉସ ଜଣକ କହୁଥିଲେ କି ସେ ପ୍ରତ୍ୟେକ ଦିନ ଆସୁଥିଲେ କାର୍ତ୍ତିକ ହବିଷ୍ୟାଳି କରୁଥିଲେ ହବିଷ୍ୟ କରୁଥିଲେ ହବିଷ୍ୟ ସହିତ ଆସୁଥିଲେ କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ସେମାନେ କାର୍ତ୍ତିକ ପୁରା ବର୍ଷ ତମାମ ଏମିତି ଆସନ୍ତି କହୁଛି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ସେ କହୁଥିଲେ ଭଗବାନଙ୍କ ପ୍ରତି ବିଶ୍ୱାସ ତାଙ୍କୁ ଟାଣି ଆଣିଛି ଶିବଙ୍କ ଦର୍ଶନ ପାଇଁ ତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବେଢ଼ା ପରିକ୍ରମାକୁ ଦେଖିବା ଇଏ ଦେଖୁଥିଲେ ଯେଉଁ ମନ୍ଦିରର ଯେଉଁ ଭିତରେ ଯେହେତୁ ଶିବଙ୍କର ଆମେ ଦର୍ଶନ କରୁଥିଲା ଆଲୋକ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମନ୍ଦିର ବେଢ଼ା ଦେଖେଇବା ଯେଉଁ ରାମଚରିତ ମାନସ ପାଠକ ରହୁଛନ୍ତି ସମୟ ସେ ମଧ୍ୟ ଦେଖେଇବା ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟାଲୋ ପ୍ରିୟ ଦର୍ଶନ ନିହାତି ଭାବେ ଦେଖୁଥିଲେ ଯେଉଁଭଳିଆ ଆମେ ମନ୍ଦିର ଭିତର ଦେଖୁଥିଲୁ ଭିତର ପର୍ଯ୍ୟାୟର ପୁଣି ଥରେ କ୍ୟାମେରା ପର୍ସନ୍ ସତ୍ୟ ଅଛନ୍ତି ଦେଖେଇବେ ମଧ୍ୟ ବାହାରର ମଧ୍ୟ ଯେହେତୁ ମଧ୍ୟ ମନ୍ଦିର ବେଢ଼ା ମଧ୍ୟରେ ମଧ୍ୟ ଭକ୍ତମାନେ ଆସୁଛନ୍ତି ଭକ୍ତମାନେ ଆସି ବର୍ତ୍ତମାନ ସମୟରେ ପୂଜା କରୁଛନ୍ତି ଇଏ ଦେଖୁଛନ୍ତି ପ୍ରାୟ ଯେହେତୁ ବର୍ତ୍ତମାନ ସମୟରେ ଯେଉଁ ରହିଛି ବେଢ଼ା ଆଳତୀ ହେବାର କାର୍ଯ୍ୟକ୍ରମ ଅଛି କିଛି ସମୟ ପୂର୍ବରେ ପୁଣି ଥରେ ପ୍ରସ୍ତୁତି ମଧ୍ୟ ସେପଟେ ଆରମ୍ଭ ହେଉଛି ରାମଚରିତ ମାନସ ପାଠନ କରିବା ପାଇଁ ତେଣୁ ଇଏ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ ଲୋକମାନେ ମଧ୍ୟ ଏଠାରେ ମୁଁ ଯେଉଁଭଳି ଭାବେ କହୁଥିଲି ଇଏ ଯେଉଁ ଅଞ୍ଚଳ ଆମେ ଅଛୁ ଏ ଅଞ୍ଚଳ ଦିନେ ଆନ୍ଧ୍ରର ଅଧୀନରେ ଥିଲା ଯେଉଁ ମୁଁ ଏବେ କହୁନି ପୂର୍ବ ପିଢ଼ିର କଥା ଯାହା ଅଛି କି ଆନ୍ଧ୍ର ଅଧୀନ ଥିଲା ପରବର୍ତ୍ତୀ ସମୟରେ ଇଏ ଓଡ଼ିଶା ଅଧୀନକୁ ଆସିଲା ଆସିଲା ପରେ ଯେହେତୁ ଏଠାକାର ଅଞ୍ଚଳ ଦେଖିବେ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି ଅନେକ ଦେବପୀଠ ଅଛି ଦେବପୀଠ ମଧ୍ୟରେ ଇଏ ହେଉଛି ଅନ୍ୟତମ ଅନ୍ୟ ପୀଠ ଦେଖନ୍ତୁ ପଡ଼ିଥାଏ ବର୍ତ୍ତମାନ ସମୟରେ ଆସୁଛନ୍ତି ଧୀରେ ଧୀରେ ମଧ୍ୟ ଭକ୍ତମାନେ ଆସୁଛନ୍ତି ମନ୍ଦିର ପ୍ରାଙ୍ଗଣକୁ ତା ସହିତ ଉପରେ ଦେଖନ୍ତୁ ସେପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଯେ ସମୂହ ଭାବରେ ଏକାଠି ଭାବରେ ଗୋଟେ 20-25 ଜଣ ବସିବେ ଏଠି ଗୋଟେ ରାମଚରିତ ମାନସ ପାଠ କରାହେବ ଯେଉଁ କହୁଥିଲେ ପୁଣି ଥରେ ସେ ଆଜ୍ଞା କହୁଥିଲେ ଯେ ଏଠାକାରେ ଗୋଟେ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହିତ ଲୋକଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଚେତନାର ଭାବ କରିବା ପାଇଁ ଇଏ ବର୍ତ୍ତମାନ ସମୟରେ ସମୂହ ଇଏ ମନ୍ଦିରର ବିଶେଷତ୍ୱ ହେଉଛି ଇଏ ପ୍ରକୃତରେ ଏଠି ଦେଖନ୍ତୁ ଛୋଟ ଛୋଟ ଚୌକି ନେଇଛନ୍ତି ଚୌକିଙ୍କ ସହିତ କ୍ୟାମେରା ପର୍ସନ୍ ଦେଖେଇବେ ଯେ ଚୌକି ଅଛି ଚୌକିଙ୍କ ସହିତ ରାମଚରିତ ମାନସ ଇଏ ସବୁ ଚୌକିରେ ପାଠ କରାଯିବ ରାମଚରିତ ମାନସ କଥା କୁହନ୍ତୁ ଭାଗବତ ପୁରାଣ କଥା କୁହନ୍ତୁ ଇଏ ଗୋଟିଏ ଦିନ ନୁହେଁ ବର୍ଷ ତମାମ ଏଇଭଳି ଭାବେ ପାଠ କରାଯାଏ ସମୂହ ଭାବରେ ତ ଆଉ କିଛି ସମୟରେ ଅପେକ୍ଷା ଏଠୁ ପାଠ ଆରମ୍ଭ କରାହେବ ଅନ୍ୟପଟେ ମଧ୍ୟ ଭକ୍ତ ମନ୍ଦିର ପ୍ରାଙ୍ଗଣ କିଛି ସମୟ ପୂର୍ବରୁ ମଧ୍ୟ ମଙ୍ଗଳ ଆଳତୀ ପୂର୍ବରୁ ମଧ୍ୟ ଭକ୍ତମାନେ ଅନେକ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ବିଷ୍ମ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି ଆପଣ ତାଙ୍କ ସହିତ ଆଉ କିଛି ସମୟ ପରେ ଯୋଡ଼ି ହେବୁ ଯେହେତୁ ଇଏ ହେଉଛି ସେଇ ଦୃଶ୍ୟ ବା ସେଇ ଅପେକ୍ଷା ଯେଉଁ ରହିଥିଲା
ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି ଯେହେତୁ ଭିତରଛଙ୍କ ଦ୍ୱାରା ଦ୍ୱାରା ଫିଟା ହେଉଛି ସିଂହ ଦ୍ୱାରା ଫିଟା ହେଲା ପରେ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଭିତରକୁ ଛଡ଼ାଯିବ ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ିବ